ଆଇକନିକ ସପ୍ତାହ ଉତ୍ସବର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ କଏନ ଉନ୍ମୋଚିତ। ଜନସମର୍ଥ ପୋର୍ଟାଲ ଲୋକାର୍ପିତ। ଦେଶରେ ସାଧାରଣ ଲୋକଙ୍କ ଜୀବନକୁ ସହଜ ଏବଂ ଦେଶର ଅର୍ଥନୀତିକୁ ମଜବୁତ କରିବ। ଅର୍ଥ ମନ୍ତ୍ରାଳୟ ଏବଂ କର୍ପୋରେଟ ବ୍ୟାପାର ମନ୍ତ୍ରାଳୟର ଆଇକନିକ ସପ୍ତାହ ଉତ୍ସବର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ନୂଆ କଏନ ସିରିଜ ଉନ୍ମୋଚିତ କରିଛନ୍ତି। ଏହି ସ୍ୱତନ୍ତ୍ର ସିରିଜରେ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କିଆ ଏବଂ 20 ଟଙ୍କିଆ କଏନର ଲୋକାର୍ପଣ କରାଯାଇଛି। ନୂତନ କଏନ ଦେଶକୁ ସ୍ୱାଧୀନତାର ଅମୃତ ମହୋତ୍ସବ ସମ୍ପର୍କରେ ଆଗାମୀ ପିଢ଼ିଙ୍କୁ ମନେ ପକାଇବାର ଅବସର ପ୍ରଦାନ କରିବ। ଏହା ସହିତ ଜନସମର୍ଥ ପୋର୍ଟାଲର ଶୁଭାରମ୍ଭ ହୋଇଛି, ଯାହାକି 12 ସରକାରୀ ଯୋଜନାର କ୍ରେଡିଟ୍ ଲିଙ୍କ୍ଡ ପୋର୍ଟାଲ। ଔର ଆଜାଦୀ କେ ଅମୃତ ମହୋତ୍ସବ କେ ଲିଏ ସମର୍ପିତ ନୟେ ସିକ୍କେ ଭି ଜାରି କିଏ ଗଏ। ୟେ ନୟେ ସିକ୍କେ ଦେଶ କେ ଲୋକଙ୍କୁ ନିରନ୍ତର ଅମୃତ କାଳ କେ ଲକ୍ଷ ୟାଦ ଦିଲାଏଙ୍ଗେ, ଉନ୍ହେଁ ରାଷ୍ଟ୍ର କେ ବିକାଶ ମେ ଯୋଗଦାନ କେ ଲିଏ ପ୍ରେରିତ କରେଙ୍ଗେ। ଅଗଲେ 1 ହପ୍ତେ ମେ ଅନେକ କାର୍ଯ୍ୟକ୍ରମ ଆପକେ ବିଭାଗ କେ ଦ୍ୱାରା ହୋନେ ବାଲେ ହେଁ। ଇସ ଅମୃତ କାର୍ଯ୍ୟ ସେ ଜୁଡେ ସଭି ବିଭାଗୋଁ କୋ ଆପକି ହର ଛୋଟି ମୋଟି ଇକାଈ କୋ ମେ ବହୁତ ବହୁତ ଶୁଭକାମନାଏ ଦେତା ହୁଁ। ବିଗତ ବର୍ଷଗୁଡ଼ିକରେ ଅର୍ଥ ମନ୍ତ୍ରାଳୟ ଏବଂ କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ ଆସିଛି। ବିଭିନ୍ନ ସମୟରେ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିବାରୁ ଦେଶର ସାଧାରଣ ଲୋକଙ୍କ ଜୀବନ ସହଜ ଏବଂ ଦେଶର ଅର୍ଥନୀତି ମଜବୁତ ହୋଇପାରିଛି। ଗତ 8 ବର୍ଷ ମଧ୍ୟରେ ଭାରତ ମଧ୍ୟ ବିଭିନ୍ନ ଦିଗରେ ବିକାଶର କାମ କରିଛି। ଏହି ସମୟ ମଧ୍ୟରେ ଦେଶରେ ବିଭିନ୍ନ କାର୍ଯ୍ୟରେ ଜନସାଧାରଣଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଛି ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଲେକିନ୍ ଆଜ 21ଭି ସଦୀ କା ଭାରତ ପିପଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ କେ ଆପ୍ରୋଚ କେ ସାଥ ଆଗେ ବଢ଼ା ହେ। ୟେ ଜନତା ହି ହେ ଜିସନେ ହମେ ଅପନି ସେବା କେ ଲିଏ ୟହାଁ ଭେଜା ହେ। ଇସଲିଏ ହମାରି ୟେ ସର୍ବୋଚ୍ଚ ପ୍ରାଥମିକତା ହେ କି ହମ ଖୁଦ ଜନତା ତକ ପହଞ୍ଚେ, ହର ପାତ୍ର ବ୍ୟକ୍ତି ତକ ପହଞ୍ଚନା, ଉସେ ପୁରା ଲାଭ ପହଞ୍ଚାନା, ୟେ ଦାୟିତ୍ୱ ହମ ପର ହେ। ଅଲଗ ଅଲଗ ମନ୍ତ୍ରାଳୟ କେ ଅଲଗ ଅଲଗ ୱେବସାଇଟୋଁ କେ ଚକ୍କର ଉସେ ଲଗାନେ ସେ ବେହତର କି ଓ ଭାରତ ସରକାର କେ ଏକ ପୋର୍ଟାଲ ତକ ପହଞ୍ଚେ ଔର ଉସକି ସମସ୍ୟା କା ସମାଧାନ ହୋ। ଆଜ ଜନସମର୍ଥ ପୋର୍ଟାଲ ଲଞ୍ଚ କିଆ ଗୟା ହେ ଓ ଇସି ଲକ୍ଷ କେ ସାଥ ବଢାୟା ଗୟା ହେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।